विधायक हब तो एमिति पिपिलि विधायक रुद्र महारथी निजकु जनसाधारण सेवे नियोजित करी घर घर बुली लोकों असुविधा बुझुचंती। एही परिप्रेक्षीरे से किछि असहाय व्यक्ति को भेटिथिले जेउ मानकर घर पड़ी जाइथिला सेमानकु आश्वासना देवा सहित सेमानक दुख भी बुझिथिले। ଘର ଇଏରେ ଯାଇଛି କି ନାହିଁ ଇଏ ଆପଣ ଟିକେ ଲିଷ୍ଟରେ ଦେଖିଦେବେ କି ଆମେ ତ ଆସିଷ୍ଟାଣ୍ଟ ଦେଇଦେବା ବଟ୍ ଆସିଷ୍ଟାଣ୍ଟ ବହୁତ କମ୍ ପଇସା ମିଳେ କାରଣ ମେଜର ସମସ୍ୟା ସେଇଟା ସମାଧାନ କରିବନି ସେ 3000 ସମଥିଙ୍ଗ ଆପଣଙ୍କର ମିଳିବ ଆସିଷ୍ଟାଣ୍ଟ ସେଇଟା ତାଙ୍କୁ ବେଶୀ ସାହାଯ୍ୟ କରିପାରିବନି ତାଙ୍କୁ ପରମାନେଣ୍ଟ ସାହାଯ୍ୟ ପାଇଁ ଯଦି ଆମେ ଯଦି ଆବାସ ଯୋଜନା ସେମାନେ ଏଲିଜିବୁଲ ଥିବେ ଯଦି କିଛି କରିହେବ ସେଇ କେସ୍ରେ ଯେହେତୁ ତାଙ୍କର ଘର ପଡ଼ିଯାଇଛି ଟିକେ ଡିସ୍କସନ୍ କରିବେ ମୁଁ ସାଙ୍ଗକୁ ବି କହିବି ଯଦି ସିଏ ଅନୁସାରେ ଯେହେତୁ ଏମାନଙ୍କୁ ପ୍ରାୟ ମୁଁ ଦେଖୁଛି ଦେ ଆର୍ କ୍ୱାଇଟ୍ ଏଲିଜିବୁଲ କିନ୍ତୁ ଆପଣ ଅଫିସିଆଲି ରେକର୍ଡ଼ ଅନୁସାରେ ଟିକେ ଦେଖିଦେବେ ଯଦି କରିବ କାହିଁକି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଗୁଡ଼ିକ ବହୁତ କମ୍ ପଇସା ମିଳିବ ତା ଦୋକାନରେ ସେଇଟା ସିଏ ଇଏ କରିପାରିବେ। ଏଥିସହିତ ବିଧାୟକ ରୁଦ୍ର ମହାରଥୀ ବିଦ୍ୟାଳୟ ବୁଲି ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ପିଲାମାନଙ୍କ ପାଠପଢ଼ାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା ବି କରିଥିଲେ। ଆଜିର କ'ଣ ଆମର ଅଛି ଡାଲମା ଭାତ କ'ଣ ଅଛି ଆଜି ମେନୁ? ଆଜି ଅଛି ଡାଲମା ଭାତ। ସବୁଦିନ ଯାହା ଆମର ରହିଛି ମ୍ୟାଡମ ଦିଅ କ୍ୱାଲିଟି ଭଲ ଅଛି ଭଲ ଖାଇବା କରୁଛନ୍ତି ପିଲାମାନେ ବି ଖୁସି ଅଛନ୍ତି ଯାହା ମୁଁ ତାଙ୍କଠୁ ବୁଝିଲେ ଯୋଉଦିନ ଯାହା ରହୁଛି ସେ ଦିଆହଉଛି। ଅଣ୍ଡା କେବେ ରହୁଛି ଆମର? ଅଣ୍ଡା ବୁଧବାର ଶନିବାର ଅଣ୍ଡା ମିଳୁଛି ଟି ପିଲାମାନେ ଅଣ୍ଡା ମିଳୁଛି ଭଲ କରୁଛନ୍ତି ଖାଇବା ପିଲାମାନେ ଆମ ଭବିଷ୍ୟତ ଯୋଉଠି ଆମେ ସେଠି ଆମ ଭବିଷ୍ୟତ ସେମାନେ ରୁମ୍।